କରୁଛନ୍ତି ମହାମନ୍ତ୍ରୀ? ମହାରାଜ କାହାର କୌଣସି ଅସୁବିଧା ନାହିଁ ତ ମହାମନ୍ତ୍ରୀ? ଏ କର୍ଣ୍ଣାଟକ ଦେଶର ମହାମନ୍ତ୍ରୀ ମହାରାଜ, ଏ କର୍ଣ୍ଣାଟକ ଦେଶର ମହାମନ୍ତ୍ରୀ। ମୁଁ ସବୁ ପ୍ରଜାମାନଙ୍କୁ ଦେଖି ଆସୁଛି, ସମସ୍ତେ କୁଶଳରେ ଜୀବନ ଯାପନ କରୁଛନ୍ତି ମହାରାଜ। ସତେକି ମହାମନ୍ତ୍ରୀ? ହଁ ମହାରାଜ। ଓହ, ତବ ମୁଖ ଶୁଣି ମୋ ରାଜ୍ୟର କୁଶଳ ବାର୍ତ୍ତା ଶାନ୍ତି ହେଲା ପଞ୍ଚୁଆତ୍ମା ମୋର ମହାମନ୍ତ୍ରୀ। ମହାରାଜ ତାହେଲେ ମୁଁ ମୋ ରାଜ୍ୟର ପ୍ରଜାବାସୀଙ୍କ ବିଷୟରେ ଯାହା ସବୁ କୁଶଳ ବାର୍ତ୍ତା କହୁଛି ତାଙ୍କ ପାଖରେ ଠିକ୍ ସମୟରେ ପହଞ୍ଚୁଛି ତ ମହାମନ୍ତ୍ରୀ? ହଁ ମହାରାଜ। ମହାମନ୍ତ୍ରୀ, ମୁଁ ଠିକ୍ ସମୟରେ କୁଶଳ ବାର୍ତ୍ତା ସମସ୍ତଙ୍କୁ ଜଣାଇ ଦେଉଛି ମହାରାଜ। ମହାମନ୍ତ୍ରୀ ତାହେଲେ ଶୁଣିଯାଅ ମହାମନ୍ତ୍ରୀ। ହଁ ମହାରାଜ। ଶୁଣ ମହାମନ୍ତ୍ରୀ ଯାହା କହୁଛି। ମହାମନ୍ତ୍ରୀ ମହାରାଜ ଶୁଣ ମହାମନ୍ତ୍ରୀ ଯାହା କହୁଛି, ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। କିପରି ଅଛନ୍ତି ମୋର ରାଜ ପରଜା, ଫେରି କହ ମହାମନ୍ତ୍ରୀ ନ କରି ଶଙ୍କା। କିପରି ଅଛନ୍ତି ମୋର ରାଜ ପରଜା, ଫେରି କହ ମହାମନ୍ତ୍ରୀ ନ କରି ଶଙ୍କା। ଏବେ ଆତ୍ମା ହେବ ମୋର ଶାନ୍ତି, ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। ମହାମନ୍ତ୍ରୀ, ଏହି କର୍ଣ୍ଣାଟକ ରାଜ୍ୟରେ ହେବ ସୁଶାସନ, ତେବେ ଶାନ୍ତି ହେବ ମନ୍ତ୍ରୀ ମୋର ପଞ୍ଚୁପ୍ରାଣ। ପୁଅ ପରି ପାଳି ପ୍ରଜାଙ୍କୁ ଯେ ମୋର, ରଖି ଜନ କରିବି ଅବଶ୍ୟ। ଧନ୍ୟ ଧନ୍ୟ ହେବ ମନ୍ତ୍ରୀ ମୋର ଜୀବନ, କୁଶଳେ ପାଳିଲେ ମୁଁ ମୋ ପ୍ରଜାଗଣ। ଧନ୍ୟ ଧନ୍ୟ ହେବ ମନ୍ତ୍ରୀ ମୋର ଜୀବନ, କୁଶଳେ ପାଳିଲେ ମୁଁ ମୋ ପ୍ରଜାଗଣ। ଈଶ୍ୱର ଲେଖିଲେ ପଦବାସୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ, ମନ ଦେଇ ଶୁଣ ହେ ମହାମନ୍ତ୍ରୀ। ମହାମନ୍ତ୍ରୀ ମହାରାଜ ତାହେଲେ ମୋ ରାଜ୍ୟରେ ସମସ୍ତେ କୁଶଳରେ ଅଛନ୍ତି ବୋଲି ତବ ମୁଖ ଶୁଣି ମୋ ରାଜ୍ୟର କୁଶଳ ବାର୍ତ୍ତା ଶାନ୍ତି ହେଲା ପଞ୍ଚୁଆତ୍ମା ମୋର ମହାମନ୍ତ୍ରୀ। ହଁ ମହାରାଜ। ଏ ରାଜ୍ୟର ପ୍ରଜାଗଣ ସମସ୍ତେ କୁଶଳ ସେ ଅନ୍ଧ ମହାରାଜ। ମହାମନ୍ତ୍ରୀ ମହାରାଜ ତାହେଲେ ଏ ଶୁଭ ଖବର ଜଣାଇ ଦିଅ, ଆସନ୍ତାକାଲି ମୁଁ ମୋ ରାଜ୍ୟର ଦୀନ ଦରିଦ୍ରମାନଙ୍କୁ, ମୋର ପ୍ରଜାମାନଙ୍କୁ ମୁଁ ନିଜେ ମୋ ରାଜ୍ୟ ସାରା ପରିକ୍ରମା କରି ଦେଖିବି ମହାମନ୍ତ୍ରୀ। ଠିକ୍ ଅଛି ମହାରାଜ, ମୁଁ ଆସନ୍ତାକାଲି ଜଣାଇଦେବି ମହାରାଜ। ଆପଣ ଯାଇ ବିଶ୍ରାମ କକ୍ଷରେ ବିଶ୍ରାମ କରନ୍ତୁ। ହଁ ମହାମନ୍ତ୍ରୀ, ଆଜି ତ ସମୟ ବି ଅନେକ ହେଇଗଲାଣି, ତାହେଲେ ଯିବା ଆମ ବିଶ୍ରାମ କକ୍ଷ। ଠିକ୍ ଅଛି ମହାରାଜ।